ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଓ ଆଧ୍ୟାତ୍ମିକ ରହସ୍ୟ। ଶ୍ରୀ ଜଗନ୍ନାଥ କାହିଁକି ଅଧୁରା ଦେହରେ ପୂଜିତ? ପୃଥିବୀରେ ଅନେକ ଦେବାଦେବୀଙ୍କ ମୂର୍ତ୍ତି ଆମେ ସମ୍ପୂର୍ଣ୍ଣ ରୂପରେ ଦେଖୁଛୁ, କିନ୍ତୁ ପୁରୀରେ ବିରାଜମାନ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ରୂପ ନାହିଁ ସମ୍ପୂର୍ଣ୍ଣ ହାତ, ନାହିଁ ପାଦ, ସମ୍ପୂର୍ଣ୍ଣ ପାଦ, ବଡ଼ ବଡ଼ ଆଖି। ଏହା ପଛରେ କ'ଣ ରହିଛି ରହସ୍ୟ? ଚାଲନ୍ତୁ ଆଜି ଆମେ ଏହି ଦିବ୍ୟ କଥାର ଗଭୀରତାରେ ପ୍ରବେଶ କରିବା। ପୁରୀରେ ବିରାଜମାନ ଶ୍ରୀଜଗନ୍ନାଥ ମନ୍ଦିର ହେଉଛି ଚାରି ଧାମ ମଧ୍ୟରୁ ଗୋଟିଏ ପବିତ୍ର ଧାମ। ଏଠାରେ ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ବିରାଜମାନ। ପ୍ରତିବର୍ଷ ଏଠାରେ ହୁଏ ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ଯେଉଁଠାରେ ପ୍ରଭୁ ସ୍ୱୟଂ ଭକ୍ତମାନଙ୍କ ମଧ୍ୟରେ ଦର୍ଶନ ଦେଇଥାନ୍ତି। କିନ୍ତୁ ଆଜିର ପ୍ରଶ୍ନ, ଏହି ଅଧୁରା ରୂପ କାହିଁକି? ପୌରାଣିକ କଥା ଅନୁସାରେ ମାଳବ ଦେଶର ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ। ସେ ଶ୍ରୀ ବିଷ୍ଣୁଙ୍କ ଭକ୍ତ ଥିଲେ ଏବଂ ଚାହୁଁଥିଲେ ପୃଥିବୀରେ ସ୍ୱୟଂ ପ୍ରଭୁଙ୍କ ଦର୍ଶନ। ଏକ ଦିନ ସେ ଶୁଣିଲେ ନୀଳମାଧବ ନାମରେ ପ୍ରଭୁ ଏକ ଅଦୃଶ୍ୟ ରୂପରେ ପୂଜିତ ହେଉଛନ୍ତି। ରାଜା ତାଙ୍କ ଦୂତ ବିଦ୍ୟାପତିଙ୍କୁ ପଠାଇଲେ। ଦୀର୍ଘ ସନ୍ଧାନ ପରେ ନୀଳମାଧବଙ୍କ ଅନ୍ତର୍ଦ୍ଧାନ ହେଲା। ରାଜା ଦୁଃଖିତ ହେଲେ, କିନ୍ତୁ ସେତେବେଳେ ଆକାଶବାଣୀ ହେଲା, ସମୁଦ୍ର ତଟରେ ଏକ ଦିବ୍ୟ ଦାରୁ ଆସିବ, ତାହାରୁ ମୋର ମୂର୍ତ୍ତି ତିଆରି କର। ସେହି ଦାରୁକୁ କୁହାଯାଏ ଦାରୁବ୍ରହ୍ମ। ସେତେବେଳେ ପ୍ରଭୁ ସ୍ୱୟଂ ଆସିଲେ ବୃଦ୍ଧ ଶିଳ୍ପୀ ରୂପରେ। ସେ ଥିଲେ ବିଶ୍ୱକର୍ମା। ସେ କହିଲେ, ମୁଁ ମୂର୍ତ୍ତି ତିଆରି କରିବି, କିନ୍ତୁ ଏକ ସର୍ତ୍ତ ରହିବ। ଯେପର୍ଯ୍ୟନ୍ତ ମୁଁ ଦ୍ୱାର ବନ୍ଦ କରି ରଖିବି, ସେପର୍ଯ୍ୟନ୍ତ କେହି ଦ୍ୱାର ଖୋଲିବେ ନାହିଁ। ରାଜା ସମ୍ମତ ହେଲେ। ଦିନ କଟିଗଲା। 14 ଦିନ ପର୍ଯ୍ୟନ୍ତ ଶବ୍ଦ ଆସୁଥିଲା। କିନ୍ତୁ ହଠାତ୍ ଶବ୍ଦ ବନ୍ଦ ହେଲା। ରାଜା ରାଣୀଙ୍କ ଚିନ୍ତନ ବଢ଼ିଲା। ସେ ଭାବିଲେ ଶିଳ୍ପୀ ବୋଧେ ମୃତ୍ୟୁବରଣ କରିଛନ୍ତି। ଅବଶେଷରେ ଦ୍ୱାର ଖୋଲାହେଲା। ଦେଖାଗଲା ମୂର୍ତ୍ତି ଅଧାରେ ତିଆରି, ହାତ ପାଦ ସମ୍ପୂର୍ଣ୍ଣ ନୁହେଁ ଏବଂ ବିଶ୍ୱକର୍ମା ଅନ୍ତର୍ଦ୍ଧାନ। ରାଜା ବିସ୍ମୟ ହେଲେ, କିନ୍ତୁ ଆକାଶବାଣୀ ହେଲା, ଏହି ରୂପରେ ମୋତେ ପୂଜା କର, ଏହି ମୋର ଇଚ୍ଛା। ପ୍ରଭୁଙ୍କ ଏହି ଅଧୁରା ରୂପରେ ଗୁପ୍ତ ଅଛି ଗଭୀର ଦାର୍ଶନିକ ଅର୍ଥ। ହାତ ସମ୍ପୂର୍ଣ୍ଣ ନୁହେଁ, ଯାହା ଅର୍ଥ ସେ ସମସ୍ତ ଜାତି, ସମସ୍ତ ଧର୍ମକୁ ଆଲିଙ୍ଗନ କରୁଛନ୍ତି। ପ୍ରଭୁଙ୍କ ବଡ଼ ବଡ଼ ଚକ୍ଷୁ ଅର୍ଥ ସେ ସଦା ଭକ୍ତଙ୍କୁ ନିରୀକ୍ଷଣ କରୁଛନ୍ତି। ସେ କେବେ ନିଦ୍ରା କରନ୍ତି ନାହିଁ। ପ୍ରଭୁ ଆମକୁ ଶିଖାନ୍ତି, ଦେହ ସମ୍ପୂର୍ଣ୍ଣ ନହେଲେ ମଧ୍ୟ ଭକ୍ତି ସମ୍ପୂର୍ଣ୍ଣ ହୋଇପାରେ। ଜଗନ୍ନାଥଙ୍କ ରୂପ କୌଣସି ଏକ ଜାତି କିମ୍ବା ରୂପରେ ବନ୍ଧା ନୁହେଁ, ସେ ସାର୍ବଜନୀନ। ପ୍ରତି 12 ଘଣ୍ଟା 12 କିମ୍ବା 19 ବର୍ଷରେ ହୁଏ ନବକଳେବର। ପୁରୁଣା ଦାରୁ ମୂର୍ତ୍ତି ବଦଳିଥାଏ। ଏହା ଦେଖାଏ ଦେହ ବଦଳାଯାଏ, କିନ୍ତୁ ବ୍ରହ୍ମ ଅମର। ପ୍ରିୟ ଭକ୍ତମାନେ, ପ୍ରଭୁ ଜଗନ୍ନାଥଙ୍କ ଅଧୁରା ରୂପ ଆମକୁ ଶିଖାଏ, ସମ୍ପୂର୍ଣ୍ଣତା ଦେହରେ ନୁହେଁ, ଭକ୍ତିରେ ଅଛି। ସେ ଅଧୁରା ଦେଖାଯାଆନ୍ତି, କିନ୍ତୁ ତାଙ୍କର କୃପା ସମ୍ପୂର୍ଣ୍ଣ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଲେଖନ୍ତୁ, ଜୟ ଜଗନ୍ନାଥ।